ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ରାଧେଭାଇ। ଆଉ ଆପଣମାନେ ଶୁଣୁଥିବେ ଯେ ବହୁତ ବହୁତ ନୂଆ ନୂଆ ଗୀତମାନେ ଆପଣମାନଙ୍କୁ ଆମେ ଶୁଣାଉଛୁ, ଆଉ ନୂଆ ନୂଆ ଷ୍ଟାଇଲରେ ବାଜା ବଜେଇକିନା ଆପଣମାନଙ୍କୁ ଶୁଣାଉଛୁ ଗୀତ। ଆଉ ଆମେ ଆଜିକା ବହୁତ ସୁନ୍ଦର ଭଜନଟେ ସମଲେମାର ଆରା ଷ୍ଟୁଡ଼ିଓ ବରଗଡ଼ରେ ଆମେ ରେକର୍ଡ଼ିଂ କରିଛୁ, ଯେନ୍ଟାକି ସେ ଲେଖିଛନ୍ ଆମର ବେଡ଼ୁ, ଯେନ୍ଟାକି ମୋର ମାମା ବହୁତ ଭଲ ହିସାବରେ ଲେଖିଛନ୍। ଆଉ ଏବେ ମାର୍କେଟରେ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଗୀତ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ଶୁଣାବାର୍କେ ଦିଆଯାଉଛି। ନମସ୍କାର, ମୁଁ ସୌରଭ୍ୟ ଲକ୍ଷ୍ମୀ ଦାସ। ଆଜି ଯେନ୍ ଗୀତରେ ଡବ୍ ହେଇଛେ ସେଟା ଆପଣମାନଙ୍କୁ ଶୁଣିକି ବହୁତ ହି ଭଲ ଲାଗ୍ବା। ଆଉ ଏ ଗୀତଟା ମା ସମଲେଙ୍କର ଗୋଟେ ବହୁତ ବଢ଼ିଆ ଭଜନ, ଯେନ୍ଟାକି ସର୍ ଲେଖିଛନ୍ ଆଉ ମ୍ୟୁଜିକ୍ ଦେଇଛନ୍ ଜନ୍ ଦାଦା। ଏ ଗୀତ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ନମସ୍କାର।